ଭୃଗୁରାମ କିବା ଚାହ ତୁମେ ତୁମେ ରାମ ଓ ଶୁଣିଛି ମିଥିଲ୍ୟାରେ ଭାଙ୍ଗି ଶିବ ଧନୁ ଲଭି ଅଛ ଜନକ ସୂତାରେ କିନ୍ତୁ ରାମ ଜାଣ ତୁମେ ପରାକ୍ରମ ମୋର ମହର୍ଷି ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗି ଦେଲା ମୋ ଗୁରୁଙ୍କ କାମକୁ ଏଣୁ କ୍ରୋଧରେ ଜଳୁଛି ଅନ୍ତର ମହର ତଥାପି ମୋର ଏଇ କଠାର ନ ରଖିବି ଏଇ ଧରା ପକ୍ଷେ କ୍ଷତ୍ରିୟ ଅକ୍ରୁର ନିକ୍ଷତ୍ରିୟ କରି ଧରା ଏହି ରଘୁନନ୍ଦନକୁ କରିଦେବି ମୋ ଭସ୍ମଭୂତ ଶିଶୁ ବୋଲି ନ କରିବି କ୍ଷମା ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା କୁହ କୁହ ଭୃଗୁରାମ କଣ ଚାହ ତୁମେ ଶୁଣ ରାମ ଦେଇପାର ଗୁଣ ତେବେ ମୁଁ ଜାଣିବି ତୁମେ ସେଇ ଶକ୍ତି ମହାନ ମହାନ ଧନୁର୍ଧର ହେଉ ହେଉ ଏ ଭାର୍ଗବ ତେବେ ଦିଅ ସେଇ କାମୁକ ତୁମ୍ଭର ଏଇ କାମୁକ ମୋହର
ଯେବେ ଦେଲ ତୁମର କାମୁକ ତେବେ ଦିଅ ଏକ ସର ଦେଖୁଛି ମୁଁ ଏକ ଭୀଷଣ ମୂର୍ତ୍ତି କିଏ କିଏ ଏହି ନର ରୂପୀ ବାଳକ ଆକାରେ ଜାଣିଲି ଜାଣିଲି ରାମ ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ନାରାୟଣ ନହେଲେ କି ମତ୍ୟ ମନେ ହୁଅନ୍ତା ଭାଗ ପ୍ରଭୁ ମହାପାପୀ ମୁହିଁ ନିକ୍ଷେତ୍ର କରି ଧରା ଏକ ବିଂଶ ବାର ରକ୍ତ ସ୍ନାନ କରିଛି ଧରିତ୍ରୀ ଶେଷରେ ହତ୍ୟା କରିଣ ମାତାଙ୍କୁ ମାତୃହତ୍ୟା ମହାପାପେ ହେଲି ମୁଁ ପତିତ ପ୍ରଭୁ ଏ ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ ଆଉ ଏଣିକି ପ୍ରାର୍ଥନା ଶିଚରଣେ ତବ ତେଜି ବାଡ଼ ସ୍ୱର୍ଗପୁରେ ସ୍ୱର୍ଗପଥ ରୁଦ୍ଧ ନକର ମହର ସ୍ୱର୍ଗପଥ ରୁଦ୍ଧ ନକର ମହର ହେ ଭାର୍ଗବ ମନବାଂଶ ପୂର୍ଣ୍ଣ ହେଉ ତବ ଫେରିଯାଇ ମହେନ୍ଦ୍ର ପର୍ବତେ ତପସ୍ୟା କରି ଅତୀତର ପାପକର୍ମ ତବ କର ପ୍ରାର୍ଥିତ ମହେନ୍ଦ୍ର ପର୍ବତେ ସବୁବେଳେ କରିବି ମୁଁ ପ୍ରାର୍ଥିତ ମୋହର ଯିବି ପ୍ରଭୁ ଯିବି ସେହି ମହେନ୍ଦ୍ର ପର୍ବତେ ପ୍ରଣାମ ଶିଚରଣେ ଦବ ସ୍ୱର୍ଗ ଦ୍ୱାର ଖୋଲି ଦେଲେ କାଳିଆ ପଥ ରୁଦ୍ଧ କର ସ୍ୱର୍ଗ ଦ୍ୱାର ଖୋଲି ଦେଲେ କାଳିଆ ପଥର ଘର ନାରୀ ବଳିଆ ସ୍ୱର୍ଗ ଦ୍ୱାର ଖୋଲି ଦେଲେ କାଳିଆ ପଥର ଘର ନାମ ବଳିଆ ତୁମେ ସେହି ରାମ ଜାଣିନଥିଲି ତୁମେ
ହତା କରି ପ୍ରଭୁ ପାପ କରିଥିଲି ତେଣୁ ଆଜି ଶ୍ରୀ ଚରଣରେ ଶରଣ ବସି ଚାଲନ୍ତୁ ଗୁରୁଦେବ, ତେବେ ଆସ ବାବୁ ଶ୍ରୀ ରାମ ଲକ୍ଷ୍ମଣ।